ପାଖକୁ ଯିବେ ସକାଳୁ ସକାଳୁ ସାଥିରେ ମଧ୍ୟ ଆପଣ ନେଇକି ଯାଉଛନ୍ତି ପୁଷ୍ପ ବା ଯାହା ବି କେମିତି କ'ଣ ରହିଛି ମନରେ ମହାପ୍ରଭୁଙ୍କୁ କ'ଣ ଜଣେଇବେ କେତେ ଭକ୍ତି ରହିଛି କେମିତି କ'ଣ ମହାପ୍ରଭୁଙ୍କ ପାଖରେ ଶ୍ରଦ୍ଧା ମହାପ୍ରଭୁ ତ ବହୁତ ବହୁତ ଶ୍ରଦ୍ଧା ଏତେ କରୁଣା ତାଙ୍କର ସେ କାଲି ଆସିକି ଦର୍ଶନ ପୁରା ପୁରା ଏତେ ଇଏରେ ବି ଦର୍ଶନ ବହୁତ ଭଲରେ କରିକି ଗଲି ଏବେ ସିନି ସକାଳୁ ଦର୍ଶନ କରିଲେ ଆସି ବହୁତ ଇଏ ଲାଗୁଛି ଦର୍ଶନ କଲେ ତଥାପି ପୁଣି ଇଚ୍ଛା ହେଇଛି ସକାଳୁ କରିବା ହଁ ସକାଳୁ କରିବାର ଅଛି ଚାରି ଦିନ ରହିବି ବୋଲିକିରି ହନୁ ଦର୍ଶନ କରିବି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ ରଖୁଛି ଆଉ ଏଇନା ତ ଯେଉଁ ଉତ୍ସବ ଚାଲିଛି ଶୀତଳ ଷଷ୍ଠୀର ଆପଣଙ୍କର ସେଠି ମଧ୍ୟ ବିଭିନ୍ନ ଶୈବ ମନ୍ଦିରରେ ଭିଡ଼ ନିହାତି ହେଉଥିବ ନାଇଁ ହେଉଥିବ ହେଲେ ଯାହା ହେଲେ ବି ପୁରା ଇଏ ପୁରା ତାଙ୍କର ଚକା ଆଖି ତାଙ୍କର ପୁରା ଦାରୁବର୍ମ ଆଉ ପୁରା ଇଏ ଯେଉଁଟା ଏତେ ଦେଖିଲେ ବି ଏ ପ୍ରଭୁକୁ ଦେଖିଲେ ଆଉ ପୁରା ଇଏ ହେଉନି ବାରମ୍ବାର ଦେଖିବାକୁ ଖାଲି ଇଚ୍ଛା ହେଉଛି ଯେତେ କଷ୍ଟ ହେଲେ ବି ଏତେ କଷ୍ଟ ହେଲେ ବି ପ୍ରଭୁକୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଉଛି ବହୁତ ଏମିତି କିଛି ଅନୁଭବ ଅଛି ଯେଉଁଟା ଆପଣ ବାଣ୍ଟି ପାରିବେ ଅନୁଭୂତି ଅଛି ଏମିତି ଖୁସି ଅଛି ଦୁଃଖ ଅଛି ବହୁତ ଖୁସି ଅଛି ଭଗବାନ ଏତେ ଖୁସି ଦେଇଛନ୍ତି ଦୁଃଖ ବି ଦେଇଛନ୍ତି ସେ ଏମିତି ନାତୁଣୀ ଥିଲା ଝିଅ ଇଏ ଥିଲା ସେ 7 ମାସରେ ଏମିତି ହେଇଗଲା ତାପରେ ତାକୁ ମେଡ଼ିକାଲ ନେଲି ମେଡ଼ିକାଲ ନେବାରୁ ତାପରେ କହିଲେ ଡକ୍ଟର କହିଲେ ଆଉ ଗ୍ୟାରେଣ୍ଟି ଦେଇପାରୁନୁ ପିଲାକୁ ଦେଇପାରୁନୁ କହିଲେ ତାର ହାର୍ଟବିଟ୍ଟା ପୁରା ଆଉ କାମ ଦେଲାନି ସେ ଜଣେ ସେ ତ ଜେଣ୍ଟସ୍ ଯାକ କରା ହେବନି ସେ ଭଉଣୀ ଜଣେ ଆସିକିରି କହିଲେ ଜଗନ୍ନାଥକୁ ଟେକି ଦିଅ ଜୟ ଜଗନ୍ନାଥ ଡାକି ଦିଅ ଡାକିଲେ ତାଙ୍କେ ଇଏ କରିବେ ସତେ ସତେ ଡାକିଛି ହେ ପ୍ରଭୁ ଜଗନ୍ନାଥ ନରସିଂହନାଥ ବୋଲି ଯେମିତି ଡାକିଛି ସେମିତି ପୁରା ପିଲାର ହାର୍ଟବିଟ୍ଟା ଇଏ ହେଲା ହେଇଗଲା ତାପରେ ଏମିତି ଜନ୍ମ ହେଲା ଜନ୍ମ ହେଇକି 2 ଘଣ୍ଟା ପରେ ପିଲାର ନିଶ୍ୱାସ ବନ୍ଦ ହେଇଗଲା ଯେ ନିଶ୍ୱାସ ବନ୍ଦ ହେଇଗଲା ଡକ୍ଟର କହିଲା ଆଉ ଗ୍ୟାରେଣ୍ଟି ଦେଇପାରୁନୁ ତାପରେ ଜଗନ୍ନାଥଙ୍କୁ ଡାକିଲି ପ୍ରଭୁ ସେ କିନ୍ତୁ ତାକୁ 10 ବର୍ଷ ହେଇଯିବ ମୁଁ ତୁମର ପତିତ ପାବନ ବାହାରେ ଦେବି ଚଢ଼େଇବି ସେଠି ସେ କହିଲି ଯେମିତି ସେ ପିଲା ପୁରା ଇଏ ହେଇଗଲା ତାର ନାତୁଣୀ ପାଇଁ ବୋଲି ମନପାଲ ସେ ରାତି ଧରିକିରି ଗଲୁ ବିଶାଖାପାଟଣା ମନପାଲ ହସ୍ପିଟାଲରେ ରଖିଲୁ ସେ ପ୍ରଭୁକୁ ଯେମିତି ଡାକିଛି ସେମିତି ସେ ହେଇକି 8 ବର୍ଷ ନାତୁଣୀକି ହେଇଯାଇଛି ମହାପ୍ରଭୁ ବହୁତ ରଖିଛନ୍ତି ସେଇ ଦୁଃଖ ଖୁସି ବି ମାନେ ଖୁସି ବି ଏତେ ଦର୍ଶନ ପୁରା ଏମିତି କରିକି ଯାଇଥିଲି ପୁରା ସେତେବେଳେ ସିଂହାସନ ଭିତରକୁ ପୁରା ସିଂହାସନ ପାଖକୁ ସେ ସବୁ ଲୋକ ପଳାଉଥିଲେ ସମସ୍ତେ ଘୋଡ଼ ଦେଉଥିଲେ ମୁଁ ଖାଲି ସେଇଠି ଯେତେବେଳକୁ ଖୋଲିଲାଠୁ ପୁରା ସିଂହାସନ ପାଖ ଯେତେବେଳେ ଖୋଲିଲାଠୁ ବନ୍ଦ ହେଲା ପର୍ଯ୍ୟନ୍ତ ସାଇଡ଼୍ରେ ଅଛି ଖାଲି ସେ କାଳିଆର ତୁଳସୀ ହାର ଦେଖୁଛି ମୁଁ କହିଲି ତୁଳସୀ ଟିକେ ପ୍ରଭୁ ମିଳିଥାନ୍ତା କି ସତେ ଏତେ ବଡ଼ ଗୋଟେ ତୁଳସୀ ସେ ନନା ଆଣିକି ପୁରା ଦେଖାବିଲେ ପୁରା ଏତେ ବଡ଼ ତୁଳସୀ ଗୋଟେ ହାର ଗୋଟେ ଦେଇଦେଲେ